ଅନ୍ୟପଟେ ଜି ଅଗ୍ର ମେଟ୍ରୋ ରେଳ ପରିଯୋଜନା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। 2019 ମାର୍ଚ୍ଚ 8 ରେ କାନପୁର ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦିବେନ୍ ପଟେଲ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ, ରାଜ୍ୟର ବହୁ ମନ୍ତ୍ରୀ ଏବଂ ଜନପ୍ରତିନିଧି ଉପସ୍ଥିତ ରହିବେ। ଆଗ୍ରା ମେଟ୍ରୋ ରେଳ ପରିଯୋଜନାରେ 29.4 କିଲୋମିଟର ଦୁଇଟି କରିଡର ନିର୍ମାଣର ପ୍ରସ୍ତାବ ରହିବ। ତାଜଷ୍ଟ ଗେଟ୍ ଠାରୁ ସିକନ୍ଦରା ମଧ୍ୟରେ ପ୍ରାୟ 14 କିଲୋମିଟର ଲମ୍ବା ପ୍ରଥମ କରିଡର ନିର୍ମାଣ ହେବ। ଏଥିରେ ମୋଟ 13ଟି ମେଟ୍ରୋ ଷ୍ଟେସନ ରହିବ। ସେହିପରି ଦ୍ୱିତୀୟ କରିଡର ଆଗ୍ରା କ୍ୟାଣ୍ଟ ଠାରୁ କାଲିନ୍ଦା ବିହାର ମଧ୍ୟ ନିର୍ମାଣ ହେବ, ଯାହାର ଲମ୍ବା 15.4 କିଲୋମିଟର ରହିବ ଏବଂ ଏଥିରେ ମୋଟ 14ଟି ମେଟ୍ରୋ ଷ୍ଟେସନ ରହିବ। ଏହି ପ୍ରକଳ୍ପ ପାଇଁ ପ୍ରାୟ 8380 କୋଟି ଟଙ୍କା ଖର୍ଚ୍ଚ ହେବ।